ଆମେ ଆମ ଅଇଡ଼ା ମଣ୍ଡଳ ତରଫରୁ ସଦସ୍ୟତା ଅଭିଯାନ ଆଜି ହେଉଛି ପ୍ରଥମ ସଭା, ଯେଉଁଟାକି ଆମେ କିଛି ଦିନ ତଳେ ଆମ ଜିଲ୍ଲା କାର୍ଯ୍ୟାଳୟରେ ସେଠି ପ୍ରତ୍ୟେକ ମଣ୍ଡଳ ୱାଇଜ୍ କେମିତି ମିଟିଂ କରାଯିବ, କେମିତି ଆମେ ତାକୁ ସଦସ୍ୟତା କରିବା, ତା ନେଇକିନା ଆମର ରାଜ୍ୟ ପଦାଧିକାରୀ ଆସିଲେ ଆଉ ଆମକୁ ସବୁ ବିଷୟରେ କେମିତି କରାଯିବ, ତାକୁ କେମିତି ମୁଭମେଣ୍ଟ କରାଯିବ। ଆମ ଗଭର୍ଣ୍ଣମେଣ୍ଟ ଆସିଲା ପରେ ବର୍ତ୍ତମାନ ଆମେ ଗଲା ବର୍ଷ କେତେରେ ଥିଲେ, ଆଜି ଆମେ କେଉଁ ଜାଗାରେ ଅଛେ, ତାକୁ ନେଇକିନା ଆମେ ବିଶେଷ ଭାବରେ ଆମେ ସବୁ ଜିନିଷ ଉପରେ ଆଲୋଚନା କରିଛୁ। ତେଣୁ କଥା ହେଉଛି ଆମେ ପୁରା ପଏଣ୍ଟରେ କଥା ହେବା, ପୁରା ଟୋଟାଲି ଆମ ପାଇଁ କ'ଣ ଦରକାର, କ'ଣଟା ଆମେ କରିବା ପାଇଁ ଯାଉଛୁ। ତେଣୁ ଆମକୁ ଆମେ ଗଲା ଥର ଆମର ହେଇଥିଲା 40 ଲକ୍ଷ ସମଥିଙ୍ଗ ହେଇଥିଲା ସଦସ୍ୟତା ହେଇଥିଲା, 41, 40ରୁ 41 ଭିତରେ ଫିଗର ହେଇଥିଲା, ଯେଉଁଟାକି ଏତେ ବିରୋଧ ଏତେ ସତ୍ତ୍ୱେ ବି ଓଡ଼ିଶାରେ ବିଜେପି 40 ଲକ୍ଷ ସଦସ୍ୟତା କରିଥିଲା, ଯେଉଁଟାକି ଆମେ ଆଜି ଏକାକି ସରକାର ଗଢ଼ିପାରିବୁ। ତେଣୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ତାପରେ ସାଧାରଣ ନିର୍ବାଚନ ଅଛି। ତେଣୁ ମଣ୍ଡଳ ଆମ ଅଇଡ଼ା ମଣ୍ଡଳ ଆମର ଯେଉଁ 7ଟି ପଞ୍ଚାୟତ, ପ୍ରତ୍ୟେକ ବୁଥ୍ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବା ଏବଂ ଲୋକମାନଙ୍କ ପାଖରେ ସରକାରକୁ ପରିବର୍ତ୍ତନ କରିବା ଏବଂ ନୂଆ ସରକାର ଗଢ଼ିବା। ଲୋକମାନଙ୍କ ପାଖରେ ଆମେ ସବୁବେଳେ ଆମେ ଆଜି ଚିରଋଣୀ ଯେ ଯାହା ବି ହେଉ ସମସ୍ତଙ୍କର ଆଶୀର୍ବାଦ ଆଜି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ତଥା ଆମ ଅନୁଗୁଳ ମାଟିର ସୁପୁତ୍ର, ଆମର ଓଡ଼ିଶାର ବିକାଶ ପୁରୁଷ, ଆମ ଭାରତ ରାଜନୀତିରେ ଆଗ ଧାଡ଼ିର ଜଣେ, ଯେଉଁ 4-5 ଜଣ ଭିତରେ ଭାରତୀୟ ଜନତା ପାର୍ଟିର ସବୁଠୁ ଗଣାଯାଏ, ସେ ହେଉଛନ୍ତି ଆମର ଅନୁଗୁଳ ମାଟିର ପୁଅ, ଏମିତି ଆମ ଭଳିଆ ଜଣେ ଭାଇଟି ଆମର। ତେଣୁ ତାଙ୍କୁ ଆମେ ତାଙ୍କର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ହେବା ନିଶ୍ଚିତ ଭାବରେ ସବୁଠାରୁ ଯେଉଁ ଗୋଟିଏ ଲାଇନ୍ ଥିଲା ଓଡ଼ିଆ ଅସ୍ମିତା, ସେ ଯେଉଁଭଳି ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚେଇଲେ ଆଉ ଯେଉଁଭଳି ଢଙ୍ଗରେ ତାଙ୍କର ଅଭିଭାଷଣ ରଖିଲେ ଉପକୂଳ ଓଡ଼ିଶାରେ, ମୁଁ ଦେଖିଛି ସେଇଠୁ ହିଁ ଟର୍ନ କଲା ଉପକୂଳ ଓଡ଼ିଶା ପୁରା ପୋଛିଗଲା। ନହେଲେ କେବେ ବି ଏତେ ଆମେ ଆମ ପଟରେ ଭଲ ହେବ ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ଯେତେବେଳେ ଉପକୂଳ ଓଡ଼ିଶାକୁ ଛୁଇଁଲା, ସେ ଗୋଟେ 25 ବର୍ଷର ଶାସନ ଆଉ ଗୋଟେ ମାନେ ନନ୍ ଓଡ଼ିଆ ଶାସନ, ଅଫିସର ସବୁ ପ୍ରକାର ନେଇକି ସେ ଯେଉଁଭଳି ଢଙ୍ଗରେ ତାଙ୍କର ରଖିଲେ ଇଏ ନିଶ୍ଚିତ ଭାବରେ ବହୁତ ଆଜି ବି ଆମେ ତାଙ୍କ ପାଖରେ ଓଡ଼ିଶା ବିଜେପି କର୍ମୀ, ଓଡ଼ିଶା ଲୋକ